ନମସ୍କାର ଦର୍ଶକ ବନ୍ଧୁ, 2022 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗତନ୍ନାଥ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତକୁ ଶୁଭମୟ କରି ଗଢ଼ି ତୋଳନ୍ତୁ ଏବଂ ସାରା ବିଶ୍ୱବାସୀଙ୍କର କଲ୍ୟାଣ ହେଉ। ସମସ୍ତେ ମଙ୍ଗଳମୟ ଜୀବନ କାଟନ୍ତୁ। ଏତିକି କହି ପ୍ରଭୁ ଜଗନ୍ନାଥଙ୍କ ଚରଣାମୃତରେ ଆରମ୍ଭ କରିବାକୁ ଯାଉଛି। ମୁଁ ଜ୍ୟୋତିର୍ବିତ୍ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2022 ବର୍ଷର ବାର୍ଷିକ ରାଶି ଫଳରେ ବୃଷରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2022 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ପ୍ରାରମ୍ଭରୁ ନାନା ପ୍ରକାର ସମସ୍ୟାରେ ଆପଣ ଟିକେ ସମ୍ମୁଖୀନ ହେବେ ଏବଂ ପ୍ରତ୍ୟେକଟି ଅଶାନ୍ତିକର ବାତାବରଣ ଆପଣଙ୍କ ପାଇଁ ଦେଖାଦେବ। ମାନ ସମ୍ମାନ କ୍ଷୟକ୍ଷତି ଘଟିବାର ସମ୍ଭାବନା, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ବିଶେଷ କରି 2022 ବର୍ଷ ଆପଣଙ୍କର ଏପ୍ରିଲ ମାସ 13 ତାରିଖ ପରଠାରୁ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ ମୀନ ରାଶିକୁ ହେଲା ପରେ ଆପଣଙ୍କ ବୃଷ ରାଶି ପାଇଁ ବୃହସ୍ପତି ନିଶ୍ଚିତ ଭାବରେ ଶୁଭମୟ କକ୍ଷକୁ ଆସିବେ ଏବଂ ବିଶେଷ କରି ଏକାଦଶ ସ୍ଥାନରେ ବୃହସ୍ପତି ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ କରାଇବ। ଧନ ଧାନ୍ୟ ଯୋଡ଼େ ମାନ ସମ୍ମାନର ଅଧିକାରୀ ହେବେ। ଆର୍ଥିକ ସଙ୍କଟ ପରିହାର ହେବ ଏବଂ ଅର୍ଥ ଲାଭ ହେବ। ବିଭିନ୍ନ ସୂତ୍ରରୁ ଆୟ ବୃଦ୍ଧି ଘଟିବ ଏବଂ ବ୍ୟବସାୟ ବାଣିଜ୍ୟରେ ଆଗ୍ରହ ପ୍ରକାଶ କରିବେ। ନୂତନ ଦିଗରୁ ଆୟ ବୃଦ୍ଧି ହେବ ଏବଂ ନୂତନ ବ୍ୟବସାୟ କରି ଆପଣ ସଫଳତା ପ୍ରାପ୍ତି ହେବେ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ପିତୃମାତୃଙ୍କର ସୁଖ ସୌଭାଗ୍ୟର ଅଧିକାରୀ ହେବେ। ପିଲାମାନଙ୍କ ପାଇଁ ସୁଖ ସମୃଦ୍ଧି ପାଇପାରିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମୀ ନିଯୁକ୍ତି ହେବେ। ବିଦେଶ ଯାତ୍ରା ପରେ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଯାନବାହନର ସୁଖ ଅର୍ଜନ କରିବେ। ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା ଯୋଗ ମଧ୍ୟ ଦେଖାଦେଇପାରେ। ପଡ଼ି ରହିଥିବା ଅର୍ଥ ଯେଉଁଟାକି ଆପଣଙ୍କର ହସ୍ତଗତ ହେବ, ବକେୟା ରାଶି ଆପଣଙ୍କର ହସ୍ତଗତ ହେବ ଏବଂ ଋଣଗ୍ରସ୍ତ ଜୀବନରୁ ଆପଣ ଦୂରୀଭୂତ ହେବେ। ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଲାଭବାନ୍ତ ହୋଇପାରିବେ। ବ୍ୟାଙ୍କ ଜମିଜମା ପାସବୁକ୍ ନେଇ ଆପଣଙ୍କର କୌଣସି ଚିନ୍ତା ବି ରହିବ ନାହିଁ ଏବଂ ଜାଗା ଜମିଭୂମି କାରବାରରେ ଅତ୍ୟନ୍ତ ଲାଭବାନ୍ତ ହେବେ। ଅଧା କାର୍ଯ୍ୟ ପୁରା ହେବ। ଗୃହ ନିର୍ମାଣ ପାଇଁ ଚିନ୍ତା ସମସ୍ତ ଭାବରେ ଆପଣଙ୍କର ଚେଷ୍ଟା ସୁଫଳ ଲାଭ କରିବ। ପ୍ରତ୍ୟେକଟି ଆଶା ଯେଉଁଟାକି ପୂର୍ଣ୍ଣ ପରିପୂର୍ଣ୍ଣତାର ରୂପ ନେବ ଏବଂ ପିତାମାତା ଗୁରୁ ଗୁରୁଜନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସଙ୍କଟ ଦୂରୀଭୂତ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ନୂତନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଏବଂ ବୈବାହିକ କାର୍ଯ୍ୟରେ ସାମିଲ ହେବେ ବାବୁ ଯେଉଁଟାକି ଅତି ଶୃଙ୍ଖଳାର ସହିତ ଜୀବନଟି ଆପଣ ପ୍ରାୟତଃ କାଟିପାରିବେ। ବାବୁ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଥାନା କୋର୍ଟ କଚେରୀରେ ଲାଗି ରହିଥିବା ସମସ୍ୟାର ଆପୋଷ ସମାଧାନ ନେବ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ଅଜଣା ଅଚିହ୍ନା ଲୋକମାନେ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକଟି ଅପରିଚିତ ଲୋକମାନଙ୍କ ଦ୍ୱାରା ସାଙ୍ଗସାଥିର ପ୍ରିୟପୂର୍ଣ୍ଣ ହୋଇପାରିବେ। ବନ୍ଧୁବାନ୍ଧବ ପ୍ରିୟଭାଜନ ହେବେ ଏବଂ ଆକସ୍ମିକ ଯେଉଁଟାକି ବନ୍ଧୁମାନଙ୍କର ଆଗମନ ଆପଣଙ୍କ ଜୀବନକୁ କୃତାର୍ଥ କରାଇବ। ପ୍ରତ୍ୟେକଟି ମଙ୍ଗଳମୟର ମୁହୂର୍ତ୍ତ ସହିତ ନୂତନ ଦ୍ରବ୍ୟ କ୍ରୟ କରିବେ, ଘରକରଣା ସାମଗ୍ରୀ କ୍ରୟ କରିବେ, ଶୌଖିନିଆ ପଦାର୍ଥ କ୍ରୟ କରିବେ, ନୂତନ ବସ୍ତ୍ର, ନୂତନ ସ୍ୱର୍ଣ୍ଣ ଆଦି ଗହଣା ଆଭୂଷଣ ପ୍ରାପ୍ତିକୁ ନେଇ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟର ଫଳ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ୟାରିୟର ପ୍ରତିଷ୍ଠାକୁ ନେଇ ଏମାନେ ପ୍ରାୟତଃ ଏକାନ୍ତ ଚେଷ୍ଟା ଆବଶ୍ୟକତା ନିହାତି ଭାବରେ ରହିଛି। ଗୁରୁଜନଙ୍କର ପରାମର୍ଶ ନେଲେ ପ୍ରମାଦ ନ ପଡ଼େଇ ହେଲେ ତେଣୁକରି ଗୁରୁଜନଙ୍କ ପରାମର୍ଶ ନିହାତି ନେବେ ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ସଫଳତା, ଏମାନଙ୍କର ଭଲ ପାଇବା ଏବଂ ନିଷ୍ଠାପର ଉଦ୍ୟମ ଏମାନଙ୍କୁ ଏମାନଙ୍କର ଯେଉଁଟାକି ସଫଳତାର ଦିଗକୁ ବା ରାସ୍ତାରେ ନିଶ୍ଚିତ ଭାବରେ ପହଞ୍ଚାଇ ପାରିବ। ପ୍ରତ୍ୟେକଟି ସୌଭାଗ୍ୟ ଅର୍ଜନ ପୂର୍ବକ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ୍, କଳା ଏବଂ ବିକାଶ କ୍ଷେତ୍ରରେ ଯେଉଁମାନେ ପାଦ ଥାପିଛନ୍ତି ଏମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ, ଲାଭବାନ୍ତର ବର୍ଷ ହେବ ଏବଂ ହୋଟେଲ ରେଷ୍ଟୁରାଣ୍ଟରେ ଆପଣ ଅତ୍ୟନ୍ତ ଲାଭବାନ୍ତ ହୋଇପାରିବେ। ଗୃହିଣୀ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଶୁଭମୟର ଫଳ। ଏମାନେ ନିଜେ ନିଜର ସୌଭାଗ୍ୟ ଅର୍ଜନ ପୂର୍ବକ ଯେଉଁଟାକି ମାନେ ନିହାତି ଭାବରେ ଶୃଙ୍ଖଳା ଜୀବନ କାଟିପାରିବେ ଏବଂ ଆଉ ଗୋଟିଏ ହସଖୁସିର ସଂସାର ନେଇ ଜୀବନଯାତ୍ରା ଆରମ୍ଭ କରିବେ। ଝିଅମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଏବଂ ଏମାନେ ଯେଉଁଟାକି ପ୍ରତ୍ୟେକଟି ଆଶା ଏମାନଙ୍କର ସୁଫଳ ଲାଭ କରିବ ଏବଂ ନିଜର ଯେଉଁଟା ପୈତୃକ ସମ୍ପତ୍ତି ବା ଏରିଆ ଠାରୁ ବହୁତ ଦୂରଦୂରାନ୍ତ ସ୍ଥାନରେ ଏମାନେ ସୌଭାଗ୍ୟ ଗଢ଼ିବାର ସୁଯୋଗ ପ୍ରାପ୍ତି ହେବେ। ବିଶେଷ କରି ବର୍ଷର ଶେଷ ଭାଗ ଆଡ଼ିକି ଯାନବାହନ କ୍ରୟ କରିବାର ସୁଯୋଗ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ତଥାପି ପ୍ରାୟତଃ ବୃଷରାଶି ପାଇଁ 2022 ବର୍ଷର ଆରମ୍ଭରୁ କିଛି ନା କିଛି ଅଶୁଭତ୍ୱର ଫଳ ରହିଛି। ତାପରେ ଏପ୍ରିଲ ମାସଠାରୁ ପୁରା ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ ମିଳିବ। ତଥାପି ଶୁଭାଶୁଭ ମିଶ୍ରିତର ଫଳ ଶୁଭଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାୟତଃ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପୂର୍ବକ ଆପଣଙ୍କର ଯେଉଁଟାକି ଶୁଭ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ। ଶୁକ୍ରବାର ଦିନ ଆପଣଙ୍କର ଶୁଭବାର, ଶୁକ୍ରବାର
ଶୁକ୍ରବାର ଦିନ ପ୍ରଭୁ ଯେଉଁଟାକି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏବଂ ଶୁକ୍ରବାର ଆପଣ ଯେଉଁଟା କିଛି ଧଳା ଲୁଗା ଯେଉଁଟାକି ଆପଣଙ୍କର ବନ୍ଧୁ ଯେଉଁଟାକି ପରିଜନ କିମ୍ବା ବିଧବା ଲେଡ଼ିମାନଙ୍କୁ ଆପଣ ନିଶ୍ଚିତ ଭାବରେ ଦାନ କରନ୍ତୁ ଏବଂ ଆପଣ ଧଳା ଗାଈଙ୍କୁ ସେବା କରନ୍ତୁ। ଏବଂ ବିଶେଷ ଭାବରେ ପିତାମାତା ଗୁରୁଜନଙ୍କ ଚରଣ ପାଦୁକ ଛିଂ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ଅକାଳ ବିପଦ ଇଷ୍ଟଖଣ୍ଡନ ହେବ। ଏବଂ ବିଶେଷ ଭାବରେ ପ୍ରଭୁଙ୍କୁ ଆପଣ ହଳଦୀ ପାଣି ଯେଉଁଟାକି ପ୍ରଭୁଙ୍କୁ ସାଇ କରନ୍ତୁ। ଗଙ୍ଗାଜଳ ଏବଂ ହଳଦୀ ପାଣି ମିଶ୍ରିତ ଭାବରେ ପ୍ରଭୁଙ୍କ ମସ୍ତକରେ ସାଇ କରିବେ କିମ୍ବା ପଇଡ଼ ପାଣିରେ ପ୍ରଭୁଙ୍କୁ ସାଇ କରିବେ। ଏବଂ ମହାମୃତ୍ୟୁଞ୍ଜୟର ଲକେଟ୍ ଗଳାରେ ପିନ୍ଧିବେ। ଏହିସବୁ ଜିନିଷ ନିଶ୍ଚିତ ଭାବରେ କଲେ 2022 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। ଦିନ ଗୁଡ଼ାକ ପ୍ରାୟତଃ ହସରେ ଖୁସିରେ ଆପଣ କାଟିପାରିବେ। ଏକ ନିରୋଗୀ ଜୀବନ ସୁସ୍ଥ ଜୀବନର ବାତାବରଣକୁ ଆପଣ ଅନୁଭବ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ 2022 ବର୍ଷରେ ଯେଉଁଟାକି ବାର୍ଷିକ ରାଶିଫଳକୁ ନେଇ ପୁରୁଷ ରାଶିର ଭାଗ୍ୟ ଭବିଷ୍ୟତ। ଆପଣମାନେ ତ ଶୁଣିଲେ ଜାଣିଲେ, ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ବି ତ୍ରୁଟି ଅଛି ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ଜମା ବି ଆପଣ ଚିନ୍ତା କରନ୍ତୁନି, ମୋତେ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଲା 9937134402। ଏଇ ନମ୍ବରକୁ ଯେଉଁଟାକି ମନେ ରଖନ୍ତୁ ଏବଂ ଆପଣ ସବୁ ସମସ୍ୟାକୁ ସମାଧାନ କରିବାରେ ଏଇ ନମ୍ବରକୁ ଆପଣ ବ୍ୟବହାର ମଧ୍ୟ କରିପାରନ୍ତି। ତ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦା ନେଉଛି। କିନ୍ତୁ ତା ପୂର୍ବରୁ ପ୍ରଭୁ ଜଗନ୍ନାଥ 2022 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ କରନ୍ତୁ। ଆପଣଙ୍କର କଲ୍ୟାଣ ହେଉ, ଆପଣ ବହୁତ ସୁସ୍ଥ ଏବଂ ଗୋଟେ ନିରାଡ଼ମ୍ବର ଜୀବନଯାପନ କାଟନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।